ଛୁଆମାନଙ୍କୁ ପ୍ରଥମ ଥର ପାଇଁ ସ୍କୁଲ ଛାଡ଼ିବା ଆଉ ସିଏ ଯେଉଁ ଜାବୁଡ଼ିକି କାନ୍ଦୁଥିବେ, ମାନେ ଯାଉନଥିବେ, ତାହାର ଦୁଃଖ ପୁରା ଅଲଗା। ପୁଅକୁ ସ୍କୁଲ ଛାଡ଼ିଲା ପରେ ତାପରେ ଘରକୁ ଆସିଲି। ଘରକୁ ଆସି ସାରିଲା ପରେ ଦେଖିଲା ବେଳକୁ ସେ ସବୁ ଇଆଡ଼ୁ ସିଆଡ଼ୁ କରିକି ପକେଇଛି। ମାନେ ଏଠି ବହି ବହି ପଢ଼ିପାରିବନି, ତଥାପି ତାକୁ ବହି ଦରକାର। ଏଇ ଯେଉଁ ଦେଖୁଛନ୍ତି ପାଛିଆ, ଏଇଟାରେ ସେ ବସିକି ଖେଳିବ। ତାକୁ ସାଇଡ଼୍ କଲି। ଆରେ ଆରେ, ମୁଁ ତ କହିବାକୁ ଭୁଲି ଯାଇଛି। Hey guys, welcome back to my channel. ଆଉ ଦେଖୁଛନ୍ତି, ମୁଁ ଆଜି ଆଇବ୍ରୋ ସେପ୍ ଟିକେ କରିଛି। ବିଲିଭ୍ କରିବେ, ମୁଁ 4-5 ମାସ ପରେ ମୁଁ ଆଇବ୍ରୋ ସେପ୍ କଲି, ପୁଣି ଘରେ ନିଜେ କରିଛି ଗୋଟେ ଟ୍ରିମର୍ ସାହାଯ୍ୟରେ। ଯଦି ଆପଣମାନେ କହିବେ, ମୁଁ ସେ ଟ୍ରିମର୍ର ଲିଙ୍କ୍ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେବି। ମାନେ ଘରେ ରହିକି ଆପଣ ବିନା ପଇସାରେ, ଆପଣ ପାର୍ଲର ନ ଯାଇକି ଆପଣ ଆଇବ୍ରୋ ସେପ୍ଟି କରିପାରିବେ। ମାନେ ଏତିକି ସବୁ ଅଳିଆ ମାନେ କରିକି ମୁଁ ରୋଷେଇ ଘରେ ପକେଇଛି। ଆଜି ଇପି ଟିକେ କରିକି ଖାଇଦେଲି। ମୁଁ କହିଲି, ନାଇଁ, ଆଉ ଆଜି ଆଉ କିଛି କରିହେବନି, ସେଇଆ କରିକି ହିଁ ଖାଇଦେଉଛି। କାରଣ ରୁଟି ଭଜା କରିବାକୁ ଟିକେ ସମୟ ଦରକାର କି ପରଟା କରିବାକୁ ସମୟ ଦରକାର। ତ ସେଇଥିପାଇଁ ଆଜି ଆମେ ସମସ୍ତେ ଘରେ ଇପି ଖାଇ ଦେଇଛୁ। ଆଉ ଆଳୁ ଟିକେ ପକାଇ ଦେଇଥିଲି, ତା ଟେଷ୍ଟ ବି ବହୁତ ହି ଭଲ ଲାଗିଲା। ଆଉ ମୋତେ କମେଣ୍ଟରେ କହିବ, କିଏ କିଏ ହେଉଛି ଆଳୁ ପକାଇକି ଇପିରେ ଖାଇବାକୁ ଭଲ ପାଅ। ଏଠି ମୁଁ ଛୁଆର ଛତୁଆ କରିମି ବୋଲି ନା, ମୁଁ ମାନେ 15 ଦିନ ହେଲାଣି ଭାବିଲିଣି କି ଛତୁଆ କରିମି, ଛତୁଆ କରିମି, ଛତୁଆ। ମାନେ ବାଦାମ ନଥିଲା ମୋ ପାଖରେ, ଆଉ ସେ ଯେଉଁ ବଡ଼ ଆଲମଣ୍ଡ ଆସେ, ତାହା ବି ନଥିଲା ମୋ ପାଖରେ। ମୁଁ କହିଲି, ନାହିଁ, ଯାହା ଅଛି ମୁଁ ସେଥିରେ କରିଦିଏ, କାଜୁ ଦେଇକି ଆଉ ମୁଗ ଟିକେ ଦେଇକି। ଆଉ ଯେଉଁ ସୋଲା ଛତୁଆ ଆସେ, ସେ ତାକୁ ବି ରଖିଥିଲି, ମୁଁ ତାକୁ ଦେଇକି ଛତୁଆ ଟିକେ କରିଦିଏ। ଆପଣ କେମିତି ଛତୁଆ କରନ୍ତି? ଆଉ ଯଦି ଆପଣ ମାନେ ଜାଣିନାହାନ୍ତି କେମିତି କ'ଣ ଛତୁଆ କରିବେ, ତାହେଲେ ଦେଖନ୍ତୁ କ୍ୱାଣ୍ଟିଟି ସବୁ କ'ଣ କ'ଣ କେମିତି ରହିବ। ଆଉ ଚୁଡ଼ାର ସାଉଣ୍ଡଟା ବି ଦେଖିପାରୁଥିବେ, ଏଇଭଳିଆ ଚୁଡ଼ା। ଆଉ ଚୁଡ଼ାକୁ ଯେତେବେଳେ ଭାଜିବେ ନା, ପୁରା ହାଇ ଫ୍ଲେମ୍ରେ ଭାଜିଲା ମାନେ ଚୁଡ଼ାଟା ଏତେ ଲାଗିବନି ଆଉ ତା ଟେଷ୍ଟଟା ଟିକେ ଅଲଗା ଆସିବ। ଯଦି ଲୋ ଫ୍ଲେମ୍ରେ ଭାଜିବେ, ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ମାନେ ଆଜି ଭାଜିଲି, ରଖିଦେଇଛି, ମୁଁ କାଲି ଆସିକି ମାନେ କରୁଛି, ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ଇଏ ଦୁଇଟା ପଣସ ମଞ୍ଜି ଥିଲା, ତାକୁ ଭାବୁଥିଲି ଭାଜିକି ଖାଇମି ବୋଲି, ଦୁଇଟାକୁ ଛଡ଼େଇକି ରଖିଥିଲି। ମୁଁ କହିଲି, ନାଇଁ, ସେ ହେବନି, ସେ ଲାଷ୍ଟକୁ ପଚି ବି ଗଲା। ତ ଆଗେ ଭାବୁଛି ଚୁଡ଼ାକୁ ହେଉଛି ଆଗେ ଟିକେ ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି, କାହିଁକିନା ପୁଣି ପିଠଉ ବାଟିଲା ମାନେ ଓଦା ହେଇଯିବ। ବାସ୍, ଗ୍ରାଇଣ୍ଡିଙ୍ଗ କରି ରଖିଦେଲି। ଦେଖିପାରୁଛନ୍ତି, ତା କଲର୍ ଟିକେ ଅଲଗା ଅଲଗା ଆସୁଛି। ଆଉ ହାତରେ ମୁଠା କଲା, ଯେଉଁ ମୁଠା ଆସୁଛି, ମାନେ ତା ଦେହରେ ଟିକେ ମଏଶ୍ଚର୍ ଅଛି। ଆଉ ଅଲଗା ଛତୁଆ କିଛି ରଖିଥିଲି, ଯେଉଁ କହୁଥିଲି, ଯେଉଁ ସୋଲା ଛତୁଆ ନା, ସୋଲା ନୁହଁ, ଏଇଟା ବୁଟ ଛତୁଆଟା ଏଇଟା। ଆଉ ତାକୁ ସବୁ ମିଶାଇ ମାସିକି ରଖିଦେବି। ଆଉ ଯେଉଁମାନେ ବି ଆ ଦେହରେ ସବୁ ଚିନି ଫିନି ପକାଇକି ରଖୁଛନ୍ତି ନା, ପକାଇବନି। ସେ ବେଶୀ ହେଉଛି ମାନେ ପାଣିକୁ ଟାଣିବ, ତ ପାଣିଆ ପାଣିଆ, ମାନେ ଯାହା ବି ହେଲେ ଟିକେ ପାଣି ଇଏ ହେବ। ଯଦି ଆପଣ ମାସ ମାସ ଧରି ରଖୁଛନ୍ତି, ତ ମେ ବି ପୋକ ହେଇପାରେ। ତ ବିଲକୁଲ ବି ଚିନି ଫିନି ମିଶାଇବନି, ଆଉ ଲୁଣ ବି ତ ବିଲକୁଲ ମିଶାଇବେନି। ଯେତେବେଳେ ଖାଇବାକୁ ଦେବେ, ଯଦି ଚିନି ମିଶାଇବେ ମିଶାଇବେ, ନହେଲେ ମୁଁ ଚିନି ପ୍ରିଫର୍ କରେନି। ଯଦି ମୁଁ ପୁଅକୁ ଛତୁଆ ଖାଇବାକୁ ଦେଲାବେଳେ ତା ଦେହରେ ଖଣ୍ଡେ ବିସ୍କୁଟ୍ ମିଶାଇ ଦିଏ, ମୋର ହେଇଯାଏ। ମୋତେ ଆଉ ଚିନି ପକାଇବାକୁ ପଡ଼େନି। ଆଉ ସେଇ ଟାଇମ୍ରେ ହିଁ ମୁଁ ଲୁଣ ପକାଏ। ଆଉ ଯେହେତୁ ଆପଣ ଏଇ ମାନେ କଞ୍ଚା ଚୁଡ଼ାଟାକୁ ମାନେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଛୁଆକୁ ଖାଇବାକୁ ଦେଉଛନ୍ତି, ତେଣିକି ସେ 6 ମାସ ଛୁଆକୁ ଖାଇବାକୁ ଦିଅନ୍ତୁ ବା ବର୍ଷକର ବା 2 ବର୍ଷକର ବା 3 ବର୍ଷକର, ତାକୁ ଟିକେ କ'ଣ କରିବେ ନା, ଗରମ ପାଣିରେ, ଉଷୁମ ପାଣିରେ ଟିକେ ଭେଦେଇକି ରଖିଦେଇଥିବେ। ତା ଦ୍ୱାରା ଯେଉଁ ଚୁଡ଼ାର ଯେଉଁ ଯେଉଁ କୁହନ୍ତି ନା ଆମ୍ ଅଂଶଟା, ସେଇଟା ହେଉଛି ଇଏ ହେଇଯାଏ, ଛୁଆଙ୍କର ପେଟକୁ ଖରାପ କରେନି। ନହେଲେ ବହୁତ ଛୁଆଙ୍କର କ'ଣ ଅଛି ନା, ଛତୁଆ ଖାଇଲା ମାନେ ତାଙ୍କ ଝାଡ଼ା ଟାଇଟ୍ ହେଇଯାଏ, ଝାଡ଼ା ଠିକ୍ସେ ହୁଏନି। ବାସ୍, ଏବେ ପିଠଉ ଅଛି, ପିଠଉକୁ ବି କରିଦେବି। ଏ ପିଠଉକୁ ମୁଁ ମାନେ ଗୋଟେ ପୋଡ଼ ପିଠା କରିମି ବୋଲି ଭାବିଥିଲି। ପୂର୍ବରୁ ପିଠଉ ଥିଲା, ତାକୁ ରଖି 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 ଲାଷ୍ଟକୁ ଚକୁଳି କରିକି ଆମେ ଶାଶୁ ବୋହୂ ଖାଇଦେଲୁ। ଏଇ ପିଠଉକୁ ମୁଁ ନୂଆ ପକେଇଛି ଚାଉଳ ବିରିକି। ମୁଁ କହିଲି, ନାଇଁ, ଆ ଦେହରେ ହେଉଛି ମୁଁ ଗୋଟେ ପୋଡ଼ ପିଠା କରିବି। ଆଉ ବିଶ୍ୱାସ କରିବେ, ଆ ଦେହରେ ନା ମୁଁ ଇନୋ ପକେଇବି, ନା ବେକିଂ ପାଉଡ଼ର ପକେଇବି, ନା ବେକିଂ ସୋଡ଼ା ପକେଇବି, କିଛି ପକେଇବା ଦରକାର ନାହିଁ। ମାନେ ମୁଁ ଯେମିତି କରିଛି, ମୁଁ ଆପଣମାନଙ୍କୁ ସିଧା ଟୁ ସିଧା ଦେଖାଉଛି। ଏଥିରେ ନା ସୋଡ଼ା ଦରକାର, ନା କିଛି ଦରକାର। ସେହିଭଳିଆ ପିଠାଟି ବହୁତ ହି ଭଲ ହେବ। ମୁଁ ରଖି ମାନେ ଆଜି ବାଟିଲି ନା, ମୁଁ ଆଜି କରିବିନି, ମୁଁ କାଲି କରିବି ସେ ପିଠାକୁ। ଦେହଟା ବି ଭଲ ଲାଗୁନି। ଭଏସ୍ଟା ଦେଲାବେଳେ ଆପଣମାନେ ଜାଣିପାରୁଥିବେ, ଦେହଟା ଭଲ ଲାଗୁନି, ମନ ବି ଭଲ ଲାଗୁନି, କାହିଁକିନା ଏତେ କଷ୍ଟ କରିକି ଭିଡ଼ିଓ ମାନେ ମୁଁ କରୁଛି, ଦେଖିଲା ବେଳକୁ ଏତେ ଭ୍ୟୁ ଯାଉନି। ଏ ଦେଖନ୍ତୁ, ଛେନା ଟିକେ ରଖିଛି ତରକାରୀ କରିବି ବୋଲି। ଆଉ ଏ ଛେନାଟା ବହୁତ ଖରାପ ହେଇଯାଇଛି, ବହୁତ ଖରାପ, ମାନେ ଟିକେ ଆମ୍ବିଳା ଅଂଶ ଲାଗୁଛି। ଘରେ ତ କେହି ଖାଉନାହାନ୍ତି, ତ ଭାବିଲି ଆକୁ ଗୋଟେ ନୂଆ ଆଇଟମ୍ କରିକି ତାକୁ ତରକାରୀ କରିଦେବି, ରୁଟି ଫୁଟି ସହିତ ଆମେ ଖାଇଦେବୁ।